କିଏ ହେବ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଆମେ ସମସ୍ତେ ଜାଣିଛେ ଯେ ଛତିଶଗଡ଼ରେ କଂଗ୍ରେସକୁ ପଛରେ ପକାଇ ସ୍ପଷ୍ଟ ବହୁମତ ହାସଲ କରିଛି ବିଜେପି। ଏହାପରେ ଏବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଜେପି ସଂସଦୀୟ ବୋର୍ଡ ଏନେଇ ଶେଷ ନିଷ୍ପତ୍ତି ନେବ ବୋଲି ବିଜେପି ନେତାମାନେ କହୁଥିବା ବେଳେ ସମ୍ଭାବ୍ୟ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଛତିଶଗଡ଼ ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିବାରୁ ଯଦି ବିଜେପି ଜଣେ ଆଦିବାସୀ ଚେହେରା ଚୟନ କରିବାକୁ ନିଷ୍ପତ୍ତି ନିଏ, ତେବେ ଦଳର ପ୍ରଥମ ପସନ୍ଦ ହେବେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଷ୍ଣୁଦେବ ସାଏ। ସେ ମୋଦି ସରକାରର ପ୍ରଥମ ମନ୍ତ୍ରିମଣ୍ଡଳରେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଥିଲେ। ଏହା ବ୍ୟତୀତ ସେ 2020ରୁ 2022 ପର୍ଯ୍ୟନ୍ତ ଛତିଶଗଡ଼ ବିଜେପିର ରାଜ୍ୟ ସଭାପତି ପଦରେ ମଧ୍ୟ ରହିଥିଲେ। ସେହିପରି ଛତିଶଗଡ଼ର ତିନି ତିନି ଥରର ମୁଖ୍ୟମନ୍ତ୍ରୀ ରମଣ ସିଂହଙ୍କ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ରମଣ ସିଂହଙ୍କର ଛତିଶଗଡ଼ ବିଜେପିରେ କ'ଣ ପ୍ରଭାବ ରହିଛି, ତାହା ମଧ୍ୟ ସମସ୍ତଙ୍କୁ ଜଣା। ପୂର୍ବରୁ ଅଟଳ ସରକାରରେ କେନ୍ଦ୍ରମନ୍ତ୍ରୀ ଥିବା ରମଣ 2004ରେ ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ ଲଗାତାର 2008 ଓ 2013 ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଥିଲେ। ବର୍ତ୍ତମାନ ସେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି। ସେହିପରି ବିଜେପିର ଶୀର୍ଷ ନେତୃତ୍ୱ ଯଦି କୌଣସି ମହିଳାଙ୍କ ଚେହେରା ଉପରେ ବିଚାର କରନ୍ତି, ତାହେଲେ କେନ୍ଦ୍ରରେ ଆଦିବାସୀ ବ୍ୟାପାର ବିଭାଗର ରାଷ୍ଟ୍ରମନ୍ତ୍ରୀ ରେଣୁକା ସିଂହଙ୍କ ନାଁ ଆଗକୁ ଆସିପାରେ। ସେ ଆଦିବାସୀ ସମ୍ପ୍ରଦାୟର ମହିଳା ହୋଇଥିବାରୁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ପୂର୍ବତନ ରାଜ୍ୟସଭା ସାଂସଦ ରାମ ବିଚାର ନେତ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନ୍ୟତମ ଦାବିଦାର। ସେ ରମଣ ସିଂଙ୍କ ମନ୍ତ୍ରିମଣ୍ଡଳରେ ପୂର୍ବରୁ ଏକାଧିକ ବିଭାଗର ଦାୟିତ୍ୱ ନେଇ କ୍ୟାବିନେଟ୍ ମନ୍ତ୍ରୀ ପଦରେ ରହିଥିଲେ। ସେହିପରି ବିଜେପି ଯଦି ଓବିସି ଚେହେରାକୁ ନେଇ ବିଚାର କରେ, ତେବେ ପ୍ରଥମ ପ୍ରାଥମିକତା ରାଜ୍ୟ ସଭାପତି ଅରୁଣ ସାହୁଙ୍କୁ ଦିଆଯିବ। ସେ ଲଗାତାର ତିନିଥର ବିଳାସପୁରରୁ ଲୋକସଭା ଆସନକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଓବିସି ସମ୍ପ୍ରଦାୟ ମଧ୍ୟରେ ତାଙ୍କର ଦୃଢ଼ ପ୍ରଭାବ ମଧ୍ୟ ରହିଛି। ତେବେ ଛତିଶଗଡ଼ ବିଜେପିରେ ଏବେ ଏହିସବୁ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦଳର ସଂସଦୀୟ ବୋର୍ଡ କେଉଁ ନାଁ ଉପରେ ମୋହର ମାରୁଛି, ଏବେ ତାହାକୁ ସମସ୍ତଙ୍କର ନଜର।